ऑफिस रे पसे कोणासो तहसीलदार को आक्रमण पुरी जिला कोणासो तहसीलदार संजय प्रतिहारी को आक्रमण होची आक्रमणकारी युवक स्थानीय चांदपडा रो बाबुली पात्र बोली जणा पडछि ता अटक रखी पचराउचरा करूछि पुलिस बाबुली प्रथमे अतिरिक्त तहसीलदार को आक्रमण करथला तबे तहसीलदार अटकाई बारु उभय को आक्रमण करथला केउ कारण पई आक्रमण होची स्पष्ट जणा पडि नाही। ତାଙ୍କ ଭିତରେ କ'ଣ ବଚସା ହେଲା ଏବଂ ଏମାନେ ଆଡ଼ିସନାଲ ତହସିଲଦାରଙ୍କୁ ବାଡ଼େଇଲେ ବାଡ଼େଇଲା ଫଳରେ ତା ମୁହଁ ଓଠ ଫାଟିଯାଇଛି ତାକୁ ଏମାନେ ପାଟନ କଲା ସମୟ ଯେତେବେଳେ ତହସିଲଦାର ଯାଇ ତାକୁ ଅଟକାଟି କରିଛନ୍ତି ପଚାରିଛନ୍ତି କେମିତି ହେଇଛି ବୋଲି ତହସିଲଦାର ବି ମାଡ଼ ହେଇଛି ବୋଲି ଆମେ ଯାହା ଖବର ପାଉଛୁ ତ ସେ ସଂକ୍ରାନ୍ତରେ ଆମେ ଗୋଟେ କେସ୍ ହେଇଛି କଣା ସ୍ଥାନରେ ଦୁଇ ଦୁଇ ଜଣଙ୍କୁ ଆମେ ଅଟକେଇଛୁ ତାଙ୍କ ନାଁରେ କେସ୍ କରିକି ତାଙ୍କୁ କୋର୍ଟଫେର କରାଯିବ ତାକୁ ନେଇକରି କିଛି ଲୋକ ତାଙ୍କ ସପୋର୍ଟର୍ସ ସେମାନେ ଆସିଛନ୍ତି ଥାନା ପାଖରେ ଅଛନ୍ତି ଆମର ସେଠି ଅଛନ୍ତି ଏସ୍ ଡି ପି ଓ ଆଇ ଆଇ ସି ଆଇ ସି ଡେଲାଙ୍ଗ ଏସବୁ ଅଛନ୍ତି ତ ସେ ବର୍ତ୍ତମାନ ନିୟନ୍ତ୍ରଣାଧୀନ ଅଛି ଯଦି ବି କୌଣସି କିଏ ଆସିବେ କୌଣସି ପ୍ରକାର ଆମେ କାର୍ଯ୍ୟ ଯାହା ବିହିତ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଯାଇଛନ୍ତି ଆମ ପ୍ରତିନିଧି ଦ୍ୱିତୀକୃଷ୍ଣ ଦ୍ୱିତୀକୃଷ୍ଣ ଜାଣିବାକୁ ଚାହିଁବୁ ତହସିଲଦାରଙ୍କ ଅଫିସରେ ପଶି ତହସିଲଦାର ଏବଂ ଅତିରିକ୍ତ ତହସିଲଦାରଙ୍କ ପ୍ରତି ଯେଉଁ ଦବଙ୍ଗିରି ଦେଖାଇଛନ୍ତି ବାବୁଲି ପାତ୍ର ତା ସହିତ ନିର୍ଧୁମ ବର୍ଷିଛନ୍ତି ମଧ୍ୟ କାହିଁକି ପ୍ରକୃତରେ କାରଣ ସ୍ପଷ୍ଟ ହେଲାଣି କି ୟାର ଦେଖନ୍ତୁ ଯଦି କହିବାକୁ ଚାହିଁବି ଆଜି ଦିନ 12:20 ସମୟରେ ଦୁଇ ଜଣ ଯୁବକ ତହସିଲକୁ ଆସିଥିଲେ କୋଣାସ ତହସିଲକୁ ଆସିଥିଲେ ଏବଂ ତାଙ୍କର କିଛି ଘର ବାରି ପଟ୍ଟା ସଂକ୍ରାନ୍ତ ଆଲୋଚନା କରିବା ପାଇଁ ସେମାନେ ଯାହା କହୁଥିଲେ ସେମାନେ ଆଲୋଚନା କରିବା ପାଇଁ ଆସିଥିଲେ କିନ୍ତୁ ଠିକ ଏହି ସମୟରେ 12:20 ସମୟରେ ଯେତେବେଳେ ଅତିରିକ୍ତ ତହସିଲଦାର କୋଣାସ ବ୍ଲକର ଯିଏ ଅଛନ୍ତି ସହଦେବ ସାହୁ ସେ ଏଟିଏମ୍କୁ ପଇସା କାଢିବା ପାଇଁ ଯିବା ପାଇଁ ବାହାରୁଥିବା ବେଳେ ମୁଖ୍ୟ ଗେଟ୍ ସମ୍ମୁଖରେ ପହଞ୍ଚିଛନ୍ତି ଦୁଇ ଜଣ ଯୋଉ ଅସାମାଜିକ ଯୁବକ ଆସିଛନ୍ତି ତାଙ୍କୁ ଧକ୍କା ମାରିଛନ୍ତି ଧକ୍କା ମାରିକି ତାଙ୍କ ମୁହଁକୁ ମୁଠା ମାରିଛନ୍ତି ସେତେବେଳେ ସେ ଅତସ୍ତ ହୋଇପଡ଼ିଛନ୍ତି କିଛି ଜାଣିପାରିନାହାନ୍ତି ଏହି ସମୟରେ ସେ ବ୍ୟସ୍ତ ହେଇକି ଅଫିସ ଭିତରକୁ ପଶି ଯାଇଥିଲେ ଅଫିସ ଭିତରକୁ ପଶିଗଲା ପରେ ତାଙ୍କର ଯୋଉ କର୍ମଚାରୀମାନେ ଥିଲେ ସେମାନଙ୍କର ଆଶ୍ରୟ ନେଇଥିଲେ ଏହାପରେ ସେ ଏଇ ଦୁଇ ଜଣ ଯୁବକ ମଧ୍ୟ ସେ ଘର ଭିତରକୁ ପଶିଥିଲେ ଏହାପରେ ଆଡିସନାଲ ତହସିଲଦାର ଯିଏ ସେ ସଞ୍ଜୟ ପତି ଯିଏ ତହସିଲଦାର ଫୋନ୍ କରି ଡାକିଥିଲେ ଏହାପରେ ଘଟଣା ଯୋଉ ଆମେ ଯଦି କହିପାରିବା ଯୋଉ ଭିଜୁଆଲ ଯାହା ରହିଛି ସିସିଟିଭି ଯୋଉ ଲାଗିଥିଲା ଅଫିସରେ ଯୋଉ ସିସିଟିଭି ଭିଜୁଆଲ ରହିଛି ଏଥିରେ ଦେଖିବେ ଯୋଉ ଅସାମାଜିକ ଯୁବକମାନେ ଅଛନ୍ତି ସେମାନେ ଆଡିସନାଲ ତହସିଲଦାରଙ୍କ ଉପରେ ଆକ୍ରମଣ କରିଥିଲେ ଏବଂ ତାର କିଛି ସମୟ ପରେ ଚିତ୍ର ସବୁକିଛି ବଦଳି ଯାଇଥିଲା ସତେ ଯେମିତି ଅଫିସ ଭିତରେ ଗୋଟେ ରଣାଙ୍ଗନ ପାଲଟି ଯାଇଥିଲା ଯୋଉ ଦୁଇ ଜଣ ଯୁବକ ଯାଇଥିଲେ ତାଙ୍କ ଉପରେ ମଧ୍ୟ ସମସ୍ତ ସରକାରୀ କର୍ମଚାରୀମାନେ ଲୁଟି କରିଥିଲେ ତାକୁ ଉଲ୍ଲଘନ କରିକି ମାରିବା ପାଇଁ ମଧ୍ୟ ପଛେଇ ନଥିଲେ ଆପଣ ଯଦି ଭିଜୁଆଲକୁ ଦେଖିପାରୁଥିଲେ ସେ ସ୍ପଷ୍ଟ ଭାବରେ ଜାଣିପାରିବେ କିଭଳି ଭାବରେ ତାଙ୍କୁ ତଳେ ପକେଇକି ମରାଯାଉଛି ଏଇଟା ବଡ କଥା ନୁହେଁ ଇଏ ହଉଛି ଦେଖନ୍ତୁ ଇଏ ହାତ ମାରି ଇଏ ବାଡ଼େଇଲେ ସିଏ ବାଡ଼େଇଲେ ଏଠି କଥା ଉଠୁଛି ତେବେ ବାରମ୍ବାର କୋଣାସ ଅଞ୍ଚଳରେ ସରକାରୀ କର୍ମଚାରୀଙ୍କ ଉପରେ ହାତ ଉଠୁଛି କାହିଁକି ଅନେକ ଯୁବକ ସାମିଲ ଅଛନ୍ତି ତହସିଲଦାର ଏବଂ ଅତିରିକ୍ତ ତହସିଲଦାରକୁ ବାଡ଼େଇବାରେ ଇଏ ସବୁ ଯୁବକଙ୍କୁ ପୋଲିସ ଗିରଫ କରିଛି ଏବଂ ଦ୍ୱିତୀୟରେ ମୁଁ ଜାଣିବାକୁ ଚାହିଁବି ଏମାନଙ୍କର ଟ୍ରାକ୍ ରେକର୍ଡ ବ୍ୟାକଗ୍ରାଉଣ୍ଡ କ'ଣ କହୁଛି କାହିଁକି ନା ଯାହା ଆପଣ କହୁଛନ୍ତି କଣାସ ଅଞ୍ଚଳରେ ବାରମ୍ବାର ଏଭଳି ପରିସ୍ଥିତି ଉପୁଜେ ନା ଆପଣ ଯୋଉ ଦେଖୁଛନ୍ତି ଯୋଉ ତହସିଲଦାର ତହସିଲ କାର୍ଯ୍ୟାଳୟ ଭିତରେ ଯୋଉ 7-8 ଜଣଙ୍କ ଭିତରେ ଯୋଉ ଖଣ୍ଡ ଯୁଦ୍ଧ ଚାଲିଛି ତା ଭିତରେ 6-7 ଜଣ ଅଛନ୍ତି କେବଳ ଅଫିସର କର୍ମଚାରୀ ଦୁଇ ଜଣ ଯୋଉମାନେ ଲୁଙ୍ଗି ପିନ୍ଧା ଅବସ୍ଥାରେ ଆସିଥିଲେ ଦୁଇ ଜଣ ମାଦକ ଦ୍ରବ୍ୟ ଖାଇ ଲୁଙ୍ଗି ପିନ୍ଧିକି ଆସିଥିଲେ ସେ ଅଫିସ ଭିତରକୁ ଏହାପରେ ଅଫିସ ଦୁଆର ମୋର ସେ ତାଙ୍କୁ ପ୍ରଥମେ ମାଡ଼ ମାରିଥିଲେ ତହସିଲଦାରଙ୍କୁ ମାରିଥିଲେ ଏହାପରେ କିନ୍ତୁ ଅଫିସ ଭିତରେ ଘଟଣା ଓଲଟି ଯାଇଥିଲା ରାଜଶ୍ରୀ ଏହାପରେ ସରକାରୀ କର୍ମଚାରୀମାନେ ମଧ୍ୟ ମାରିବାକୁ ପଛେଇ ନଥିଲେ ଏବେ ଲୋକମାନେ ଏଠି ପାଖାପାଖି 500-700 ଲୋକ କୋଣାସ ତହସିଲକୁ ଘେରିକି ରହିଛନ୍ତି ସମସ୍ତଙ୍କର ସେ ଗୋଟିଏ ଦାବି ରହୁଛି କୋଣାସ ଅଞ୍ଚଳରେ ଯୋଉ ତହସିଲଦାର ଅଛନ୍ତି ସଞ୍ଜୟ ପତିହାରୀ ତାଙ୍କର ଯୋଉ ମାନେ ସିଏ ଯୋଉ ମାନେ ଦାଦାଗିରି କରୁଛନ୍ତି ବୋଲି ସେମାନେ ଏକ ପ୍ରକାର କହିବା କଥା ଯେମିତି ସେମାନେ ସେ 2-3 ବର୍ଷ ଧରି କିଏ ମ୍ୟୁଟେସନ କିଏ କନଭର୍ସନ କିଏ ମାନେ କିଏ ତାର ପିଲାଙ୍କର ପାଠ ପଢିବା ପାଇଁ ସାର୍ଟିଫିକେଟ ଇନକମ୍ ସାର୍ଟିଫିକେଟ ହଉ କି ଯେକୌଣସି କାଗଜପତ୍ର ହଉ ତହସିଲ ଆସିଲେ ସହଜରେ ପାଞ୍ଚ ଦୌଡ଼ି ଦୌଡ଼ି ନୟାନ୍ତ ହୁଅନ୍ତି ଅର୍ଥାତ୍ ଦ୍ୱିତୀକୃଷ୍ଣ ଆମେ କହିପାରିବା ଯେ ଜଣେ ଯୁବକ ଯଦିଓ ମାରିବାକୁ ଆସିଥିଲେ ତହସିଲଦାରଙ୍କୁ ଆକ୍ରମଣ କରିବାକୁ ଆସିଥିଲେ କିନ୍ତୁ ଅନ୍ୟମାନେ ଯେଉଁମାନେ ତହସିଲକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଇଯାଇଥିଲେ ତାଙ୍କର ପୁଞ୍ଜିଭୂତ ଅସନ୍ତୋଷ ଦେଖିବାକୁ ମିଳିଥିଲା ଯୋଉ 7-8 ଜଣ ଯୁବକକୁ ଆମେ ଦେଖୁଛୁ ଆପଣ ସଠିକ୍ କଥା କହୁଛନ୍ତି ଏଇଟା ହିଁ ପୁଞ୍ଜିଭୂତ ଅସନ୍ତୋଷର ଏକ ପ୍ରତିକ୍ରିୟା କହିଲେ ଅତ୍ୟୁକ୍ତି ହେବ ନାହିଁ ଏଇ ଘଟଣାଟି ଦେଖିବେ ଆଉ 19-11-2017 ଦିନ ଯଦି ଦେଖିବେ ବଡ଼ ସାନପୁଟୁ ଆରଆଇ ଯେ ବିଷ୍ଣୁ ମହାପାତ୍ର ଥିଲେ ତାଙ୍କୁ ମଧ୍ୟ ପାଣିରେ ବୁଡ଼େଇକି କିଛି ଲୋକ ମାରିବା ପାଇଁ ଚେଷ୍ଟା କରିଥିଲେ ସେତେବେଳେ ମଧ୍ୟ ଏ ଘଟଣା
ଏ ଘଟଣା ଅନେକ ରୂପ ନେଇଥିଲା। କ'ଣ ପାଇଁ କୋଣାସ ଅଞ୍ଚଳରେ କର୍ମଚାରୀଙ୍କୁ ମାଡ଼ ହେଉଛି, ଯଦି ଦେଖିବେ କେବଳ କ'ଣ କେବଳ ତହସିଲ ଷ୍ଟାଫ୍ଙ୍କ ଉପରେ ମାଡ଼ ହେଉଛି, ସେମାନଙ୍କର ଅଭିଯୋଗ ରହୁଛି ଅଞ୍ଚଳରେ ଯେତେ ଖଣି ଖାଦାନ ରହିଛି ତହସିଲଦାର ସେମାନଙ୍କୁ ହଇରାଣ କରୁଛନ୍ତି, ଗାଡ଼ିକି ଅଟକେଇକି ପଇସା ନେଉଛନ୍ତି, ଲୋକମାନଙ୍କ କାମ କରୁଛନ୍ତି। ତ ଦେଖିବେ ଏଇଟା ଗୋଟେ ପୁଞ୍ଜିଭୂତ ଅସନ୍ତୋଷ ଆମେ କହିପାରିବା ରାଜନୀତି ହେଉନା କାହିଁକି ଏ ପ୍ରକାର ସରକାରୀ କର୍ମଚାରୀଙ୍କ ମାଡ଼ ଘଟଣା କେବେ ମାନେ ଗ୍ରହଣୀୟ ନୁହେଁ। ଯଦି ସରକାରଙ୍କ କର୍ମଚାରୀ ମାଡ଼ କାହାନ୍ତି ତେବେ ସାଧାରଣ ଲୋକର ବି କେମିତି କାମ ହବ ତା ମଧ୍ୟ ଏକ ପ୍ରଶ୍ନ। ନା ଗ୍ରହଣୀୟ ନା ୟାକୁ ବରଦାସ୍ତ କରିହେବ ମଧ୍ୟ, କାହିଁକି ନା ବାରମ୍ବାର ଇଏ ଘଟଣାର ପୁନରାବୃତ୍ତି ଘଟୁଛି। ଦୁତି କୃଷ୍ଣ ଅନ୍ୟ ଏକ କଥା ମଧ୍ୟ ଉଠୁଛି ଯେ ଆପଣଙ୍କୁ ମୁଁ ପ୍ରଶ୍ନ ପଚାରିଲି, ପୋଲିସର ଗିରଫଦାରୀ ସଂଖ୍ୟା କେତେରେ ପହଞ୍ଚିଛି? କାହିଁକି ନା ଯାହା ଖବର ରହିଛି ଜଣଙ୍କୁ ଗିରଫ କରିଛି ପୋଲିସ, କିନ୍ତୁ 7-8 ଜଣ ଯୁବକଙ୍କ ସମ୍ପୃକ୍ତି ରହିଛି, କେତେ ଜଣଙ୍କୁ ଗିରଫଦାରୀ କଲାଣି ପୋଲିସ? ନା ମାତ୍ର 2 ଜଣ ଯୁବକ ରାଜଶ୍ରୀ, ମୁଁ ଅଧିକ ସୂଚନା ଦେବା ପାଇଁ, ମାତ୍ର 2 ଜଣ ଯୁବକଙ୍କର ସେଠି ଇଏ 2 ଜଣ ଯୁବକ ଯାଇଥିଲେ, ଜଣେ ଥିଲେ ତାଙ୍କ ଭିତରେ ଥିଲେ ବାବୁଲି ପାତ୍ର, ଯିଏକି ପ୍ରମୋଦ ପାତ୍ର, ତାଙ୍କ ଭଲ ନାଁ ହେଉଛି ପ୍ରମୋଦ ପାତ୍ର, ଆଉ ଜଣେ ଥିଲେ ନୀଳକଣ୍ଠ ବଡ଼ଜେନା। ଏଇ 2 ଜଣଙ୍କୁ ଅନ୍ୟମାନଙ୍କୁ ଧରିବାକୁ ପୋଲିସର ତନାଖନା ଏବଂ ତହସିଲଦାରଙ୍କର ଅବସ୍ଥା ଆମେ ଜାଣିବାକୁ ଚାହିଁବୁ। ଦୁତି କୃଷ୍ଣ ସଂକ୍ଷିପ୍ତରେ ଶୁଭିଲାନି ତହସିଲଦାରଙ୍କର ଅବସ୍ଥା କିଭଳି ରହିଛି ଏଇ ଆକ୍ରମଣ ପରେ? ଦୁତି କୃଷ୍ଣ ତହସିଲଦାର ସେମିତି ଆହତ ହେଇନାହାନ୍ତି, ତହସିଲଦାର ସେମିତି ଗୁରୁତର କିଛି ଆହତ ହୋଇନାହାନ୍ତି, ତହସିଲଦାର ବର୍ତ୍ତମାନ ପାଇଁ କାର୍ଯ୍ୟାଳୟରେ ଅଛନ୍ତି ଏବଂ ଆଡିସନାଲ ତହସିଲଦାର ଅଛନ୍ତି, ପୋଲିସ ପ୍ରଶାସନ ମଧ୍ୟ ଘଟଣା ଉପରେ ଉପସ୍ଥିତ ରହି ତୀକ୍ଷ୍ଣ ନଜର। ବହୁତ ଧନ୍ୟବାଦ ଦୁତି କୃଷ୍ଣ ପଟ୍ଟନାୟକ, ଆମ ପ୍ରତିନିଧି ଥିଲେ ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ। ଯାହା ଆପଣ ଦେଖୁଥିଲେ କଣାସ ତହସିଲଦାରଙ୍କ ଆକ୍ରମଣ, ସିଧାସଳଖ ତାର ଭିଜୁଆଲ ମଧ୍ୟ ଆପଣ ଦେଖୁଛନ୍ତି, ପାଖାପାଖି 7-8 ଜଣ ଯୁବକ ତହସିଲଦାର ଏବଂ ଅତିରିକ୍ତ ତହସିଲଦାରଙ୍କୁ ମାଡ଼ ମାରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ମାତ୍ର 2 ଜଣଙ୍କୁ ହିଁ ପୋଲିସ ଗିରଫ କରିଛି।